ଟିକେ ଖରାରେ ତ ଅଧିକ ଶୀତ ଯୋଗୁଁ ମୁଁ ଟିକେ ଲେଟ୍ କରିକି ଉଠିଲି ତ ସେଥିପାଇଁ ମୋ ଦେହଟା ଆଜି ଭଲ ଲାଗୁନି। ତ ଏଠି ଆସିଯାଇଛି ଆମ ମିଟୁ ମୋ ସହିତ ଟିକେ ଗେଲ ହେବା ପାଇଁ ମୁଁ ତାକୁ ଅଧିକ ଭଲ ପାଏ ତ ସେଥିପାଇଁ ମୁଁ ତାକୁ ଗେଲ କରିବାରେ ଲାଗିଲି। ତାପରେ ତା ଭିତରେ ମୋର ଆଜି ଆଜି ଗୋଟେ ପାର୍ସଲ ଆସିଯାଇଥିଲା ତ ମୁଁ ତାକୁ ଯାଇକି ରିସିଭ୍ କଲି। ତା ଭିତରେ କ'ଣ ଥିଲା ଚାଲନ୍ତୁ ଦେଖିବା। ମୁଁ ଟିକେ ଏକ୍ସାଇଟେଡମେଣ୍ଟ ହେଇକି ବହୁତ ସାରା ଖୋଲି ପକେଇଲି। ତ ଦେଖିଲା ବେଳକୁ ଆସିଥିଲା ଜିନ୍ସ ଗୋଟେ ଆଉ ଗୋଟେ କ୍ରପ୍ ଟପ୍ ଥିଲା। ତ ଏଇଟା ମୋର ଆମ ଝିଅ ଜନ୍ମଦିନ ପାଇଁ ମୁଁ ଅର୍ଡର କରିଥିଲି। ତା ଜନ୍ମଦିନ 10 ଜାନୁଆରୀ ଥିଲା ବଟ୍ ଆଜି ଅଛି 11 ଜାନୁଆରୀ। ଆଜି ହିଁ ଆସିଲା ତ ମନ ଭାରି ଦୁଃଖ ହେଲା। ତ ଏଇ ଡ୍ରେସଟି ମୋତେ ବହୁତ ଭଲ ଲାଗୁଛି। ମୁଁ ଜାଣିନି ଆମ ଝିଅକୁ କେମିତି ଲାଗିବ ବଟ୍ ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟ କରିବେ। ତାପରେ ମୁଁ ଏଠି ବାଡ଼ିକି ଯାଇଥିଲି ସାଲମାକୁ ପାଇଲି ତ ଭାରି ଖୁସି ଲାଗିଲା। ମୁଁ ପଖାଳରେ ଖାଇବା ପାଇଁ ନେଇଗଲି। ଖାଲି ସାଲମାରେ କ'ଣ ହବ ତ ସେଥିପାଇଁ ମୁଁ ବାଡ଼ିକି ଚାଲିଗଲି ଆଣିବା ପାଇଁ ଧଣିଆ ପତ୍ର। ତ କିଛିଟା ଧଣିଆ ପତ୍ର ମୁଁ ଉପାଡ଼ି ଆଣିଲି। ତ ଏବେ ଚାଲିଲି ମୁଁ ଖାଇବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ ମୁଁ ଏଠି ଆଣିଛି ଟିକେ ଧଣିଆ ପତ୍ର, ଟିକେ ଲଙ୍କା, ଟିକେ ସାଲମା ପକେଇ ମୁଁ ଗୋଳେଇ ଦେଲି। ଏବେ ଖାଇବାରେ ଲାଗିଲି। ତ ଦେଖନ୍ତୁ ଆମ ମିଟୁକୁ କେମିତି ଟୁଙ୍ଗ ପୁରି ମୋତେ ଅନେଇଛି ଖାଇବ ବୋଲିକି। ତ ଦେଖନ୍ତୁ ନା କେମିତି ସେ ଅନେଇଛି। ତ ତାପରେ ଆଜି ଥିଲା ବଉଳ ଆମିଷ ତ ସେଥିପାଇଁ ନନା ଆଣିକି ବଉଳ ଦେଇଯାଇଥିଲେ। ତାପରେ ବେଳୋଳିକାରେ ମୁଁ ବାହାରି ପଡ଼ିଲି ମୋ ସାଙ୍ଗମାନଙ୍କ ସହିତ ମାଗଣା ଗୁପଚୁପ୍ ଖାଇବା ପାଇଁ। ତ ମାଗଣା ଗୁପଚୁପ୍ ମିଳିଲେ କ'ଣ ଛାଡ଼ିବା କି ଆମେ? ତ ଏଠି ଆମେ ପହଞ୍ଚିଗଲୁ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଖାଇସାରିଲା ପରେ ଆମେ ଚାଲିଲୁ ଘରକୁ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରି ନିହାତି ଯିବେ। ଟାଟା।